ତ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଭଏସ୍ ବଦଳାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ, ନେବେ ଇମେଜ୍ ଆସେଟ୍ ଉପରେ କ୍ଲିକ୍ କରିନେବେ, ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବେ। ତାପରେ କ୍ରସ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ବଢ଼େଇ ନେବେ ଏଭଳି ଭାବରେ। ତାପରେ ବ୍ୟାକ୍ କରିନେବେ। ତାପରେ ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ବୁଝାଇବା ପାଇଁ ଆପଣଙ୍କୁ ଗୋଟିଏ ଭିଡ଼ିଓ, ଛୋଟ ଭିଡ଼ିଓ ନେଇଯାଉଛି। ଏଭଳି ଭାବରେ ଭିଡ଼ିଓ ଉପରେ ଟଚ୍ କରି ନେଉଛି। ତାପରେ ଭିଡ଼ିଓକୁ ପ୍ଲେ କରି ନେଉଛି। ମାନେ ଚମରି ଗାଈ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ମୋର ଆବାଜ ଆସୁଛି। ତ ଏହାକୁ ଆମେ କ'ଣ କରିବା? ମୁଁ ଭିଡ଼ିଓକୁ ବରାବର ଲଗେଇଦେଲି। ତାପରେ ଟାଇମ୍ ଲାଇନ୍କୁ ମଧ୍ୟ ବରାବର କରିନେବି ଏଭଳି ଭାବରେ, ଏଭଳି ଭାବରେ। ତାପରେ କ'ଣ କରିବେ ନା ବ୍ୟାକ୍ କରିନେବେ। ତାପରେ ଭିଡ଼ିଓ ଉପରେ ଟଚ୍ କରିନେବେ, ଏମିତି ସ୍କ୍ରୋଲ୍ କରିନେବେ। ଏଠି ଦେଖନ୍ତୁ, ଲେଖା ହେଇଛି ଭଏସ୍ ଚେଞ୍ଜର, ୟା ଉପରେ କ୍ଲିକ୍ କରିନେବେ। ଏଭଳି ଭାବରେ ଆପଣ ଯେକୌଣସି ଭଏସ୍ ଲଗାଇବା ପାଇଁ ଚାହୁଁଛନ୍ତି, ଲଗାଇ ପାରିବେ। ଟୁ ଫେସେଡ଼, ଏଲିୟନ୍, ଯେକୌଣସି ଫିଚର୍ ଲଗାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟିଏ ଫିଚର୍ ଆପଣଙ୍କୁ ଲଗାଇ ବତେଇ ଦେଉଛି। କ'ଣ କରିବେ ନା ଆପଣଙ୍କ ଯେଉଁଟା ପସନ୍ଦ, ତା ଉପରେ ଏମିତି କ୍ଲିକ୍ କରିନେବେ। ମାନେ ଚମରି ଗାଈ। ଦେଖନ୍ତୁ ଦର୍ଶକ ବନ୍ଧୁ। Z, Z for zebra. ତାପରେ ଏଭଳି ଆପଣ ଚେଞ୍ଜ ବି କରିପାରିବେ। ମାନେ ଚମରି ଗାଈ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭାବରେ ଆପଣ ଚେଞ୍ଜ କରିପାରିବେ। ମାନେ ଚମରି ଗାଈ। ତାପରେ ଏପରି ଯେ ଦେଖନ୍ତୁ। ମାନେ ଚମରି ଗାଈ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ।